ଆଜି ହଉଛି ଆମ ବାବୁର 21। ସକାଳେ ସକାଳେ ମୁଁ ବାହାରି ପଡ଼ିଥିଲି ଲୁଗା ଧୋଇବା ପାଇଁ। କ'ଣ ପାଇଁ କିନା 21 ତ ଆଜି ଧୋଇବାକୁ ପଡ଼ିବ। ତ ମୁଁ ଏଠି ସୁଜି ବନେଇଥିଲି, ସୁଜି ଉପମା ବନେଇଥିଲି ମୁଁ। ତ ଏଠି ଦେଖନ୍ତୁ ମୁଁ କ'ଣ ପାଇଁ ଧାଡ଼ି ଧାଡ଼ି ରଖିଛି, କ'ଣ ପାଇଁ ନା ଫ୍ୟାନ୍ ଚାଲିଛି ଥଣ୍ଡା ହେବ ସେଥିପାଇଁ ମୁଁ ରଖିଛି। ଏଠି ମୁଁ ନିନି କହୁଛି ଖାନି ଗରମ ହେଇଛି, ସେ ଜମା ବି ଶୁଣୁନି, ସେ ଚାମଚରେ ଫୁଙ୍କି ଫୁଙ୍କି ଖାଇବାକୁ ଚାଲିଛି। ଏଠି ମୁଁ ଗାଧେଇକି ପଳେଇ ଆସିଥିଲି। ତ ଆମ ମାନେ କ'ଣ କହିବି, ଆଜି ଘରେ ମାନେ ପ୍ରତିଷ୍ଠା କରନ୍ତି, ତ ଆମେ ବି ପ୍ରତିଷ୍ଠା ହଉ। ତ ମୁଁ କଲାବେଳକୁ ଭିଡ଼ିଓ କେହି ବନେଇଥିଲି, ବାବୁ କରୁଛି। କ'ଣ ପାଇଁ ନା ଏମିତି ନୋଟାରେ ଆମର ହେଉଛି ହଳଦୀ ପାଣି, ତୁଳସା ପତ୍ର, ଆମ୍ବରେ ସେମିତି ଝିଞ୍ଚି ଦିଅନ୍ତି। ତ ଆମ ବାବୁ କରିଛି ବୋଲି ମୋତେ ହସୁଛି କେମିତି ଦେଖନ୍ତୁ। ତ ଆମ କାଷ୍ଟରେ ସେଇଟାକୁ କୁହନ୍ତି କି ଘର ଜାତେ କରନ୍ତି ବୋଲି କୁହନ୍ତି। ତ ଦେଖନ୍ତୁ ଲୁଗା ଧୋଇବାକୁ ଆସିଛି, ଲୁଗା ଶୁଖିବି ଦେଖନ୍ତୁ ବର୍ଷା କେତେ ଦେଲା। ତ ଆଜି ଲୁଗା ଶୁଖି ବି ପାରିବନି, ବର୍ଷା ତ ବହୁତ ଦୁଃଖ ଲାଗୁଥାଏ, ଲୁଗା ଶୁଖି ନଥାଏ। ତ ଆଜି ମୁଁ ପଖାଳ ଭାତ, ମିକ୍ସଚର, ଆଳୁ ରୁମା ଭାଜିକି ମୁଁ ଖାଇଥିଲି। କ'ଣ ମାନେ ବର୍ଷା ବହୁତ ଜୋରସେ ହିଁ ହେଲା। ବର୍ଷା ତ ମାନେ ପାଖାପାଖି ଘଣ୍ଟେ ପାଖାପାଖି ହେଲା ବର୍ଷା ବୋଧେ। ତ ଏଇଠି ମୁଁ ବାହାରି ପଡ଼ିଛି କି ପିଆଜ କାଟିବି। କ'ଣ ପାଇଁ ଏବେ ଚିକେନ୍ ହେବ, ସେଥିପାଇଁ ଆମେ ଏଠି ଦେଖନ୍ତୁ ସମସ୍ତେ କାଟିବା ପାଇଁ ଲାଗିଯାଇଛୁ କି ଚିକେନ୍ ହେବ ନା। ଦେଖନ୍ତୁ ମୁଁ ପିଆଜ ମାନେ ଅଧ ଗାମଲା କାଟି ସାରିଲିଣି, କିନ୍ତୁ ଏଇଠି ବାବୁ ଦେଖନ୍ତୁ ସେ ଟିକେରେ ମୋତେ ଆଖି ଜଳୁଛି, କ'ଣ ଜଳୁଛି ବୋଲି ଦେଖନ୍ତୁ ସେ କ'ଣ ହେଉଛି। କ'ଣ ପାଇଁ ନା ପ୍ରଥମେ ମାନେ କ'ଣ କହିବି, ଯେବେ ବି ପିଆଜ କାଟିବ ଗୋଟେ ନିଶ୍ୱାସରେ ହେଉଛି ଏମିତି କାନରେ ଦେଲେ, ପରେ ହେଉଛି ମାନେ କ'ଣ କହିବି, ପରେ ହେଉଛି କିଛି ହୁଏ ନାହିଁ, ମାନେ ଆଖି ବି ଜଳେ ନାହିଁ। ତ ଏଇଠି ମୁଁ ଦେଖନ୍ତୁ ସେତେବେଳେ ମୁଁ ଦେଖୁଛି ଆମ ମାନେ ଝିଲିକୁ ମାନେ ଯିଏ ଆସିଛନ୍ତି ସିଏ ନୂଆ ଡ୍ରେସ୍ ଦେଉଛି, ସେ 12 ମାସ ପିନ୍ଧୁଛି। ତ ଏଇଠି ମୁଁ ପିଆଜ କାଟି ସାରିଲେ ବାବୁଟି କାଖେଇ ଦେଇଥିଲି ମୁଁ। ଦେଖନ୍ତୁ ସେ ମାନେ କେତେ କ୍ୟୁଟ୍ ଦେଖାଯାଉଛି, ସେଠି ମୁଁ କାଖେଇ ଦେଇଛି। କାଖେଇଲା ଭିତରେ ମୋତେ 1 2 ସବୁ ମୋତେ କରିଦେଲା। ମାନେ କ'ଣ କହିବି, ମୁଁ ସେଥିପାଇଁ ଛୋଟ ଚୌକା କାଖେଇବା ପାଇଁ। ତ ଏଇଠି ଧୀରେ ଧୀରେ କରି ଆମ ସବୁ କୁଣିଆ ମାନେ ପଳେଇ ଆସିଛନ୍ତି। ତ ଏଇଠି ମୋତେ କ'ଣ ପାଇଁ ଗୋଡ଼ ଦେଖାଉଛି, କ'ଣ ପାଇଁ ବାଇକ୍ ନ ଚଲା କିନ୍ତୁ ଜମାରୁ ଶୁଣିବନି। ତ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, କ'ଣ ପାଇଁ ଚିକେନ୍ ରୋଷେଇ ହେବ। ବାପା ଚୁଲା ରୋଷେଇ କରିଥିଲେ ଚିକେନ୍, ମୁଁ ଗ୍ୟାସ୍ ରୋଷେଇ କରିଛି ମାଛ। କ'ଣ ପାଇଁ ମାଛ ଫ୍ରାଏ କଲାବେଳକୁ ମୋତେ ବହୁତ ଡର ଲାଗେ। ମାଛ ଅଣ୍ଡା ଫ୍ରାଏ କଲାବେଳକୁ ଦେଖନ୍ତୁ ତେଲ କେତେ ଦୂର ପର୍ଯ୍ୟନ୍ତ ମାନେ ଝିଣ୍ଟି ହୁଏ, ସେଥିପାଇଁ ମୋତେ ବହୁତ ଡର ଲାଗେ। ତ ବାପା ତାଙ୍କର ମୁଁ ମାଛ ଫ୍ରାଏ କଲା ଭିତରେ ତାଙ୍କର ଚିକେନ୍ ରୋଷେଇ କରିକି ପୁରା ରେଡ଼ି କରିଦିଅନ୍ତି। ଚିକେନ୍ ରୋଷେଇ ସରିଲା, ଭାତ ବି ରୋଷେଇ ସରିଯାଇଥିଲା। ତ ଏଇଠି ଭାତ ବି ପୁରା ଛଙ୍କା ଛଙ୍କିକି ରେଡ଼ି ହେଇଥିଲା। ମୁଁ ଗ୍ୟାସ୍ରେ ମୋର ଚିକେନ୍ ରୋଷେଇ କରିଥିଲି, ଦେଶୀ ଚିକେନ୍। କ'ଣ ପାଇଁ ନା ଆଜି କ'ଣ ହେଇଛି, ଦେଶୀ ଚିକେନ୍ ଝୋଳ। ଏଇ ମୁଁ ମାଛ ଫ୍ରାଏ କରିକି ରୋଷେଇ କରିଦେଇଥିଲି। ତ ଏଇଠି ଦେଖନ୍ତୁ ମାଂସ କଷା କେମିତି ଖାଉଛି ସେ। ମୁଁ ଭିଡ଼ିଓ କଲାବେଳେ ଲାଜ କରୁଛି, ସମସ୍ତେ ପଳେଇ ଆସିଥିଲେ ତ ସମସ୍ତେ ଖାଉଛନ୍ତି। ତ ଆମ ତ ଶ୍ରାବଣ ମାସ ଖାଇପାରିବୁ, ସେଥିପାଇଁ ଡାଲି ହେଇଥିଲା। ମୁଁ ବହୁତ ଭିଡ଼ିଓ କରିପାରିନଥିଲି, ତ ଆମେ ବହୁତ ଲେଟ୍ରେ ବି ଖାଇଥିଲୁ। ତ ଆଗ ଦିନ ସକାଳେ ଏଠି ମୋ ବାବୁଙ୍କର ଓଜନ ଚାଲିଥିଲା। ତ ଏଠି ସମସ୍ତେ କ'ଣ ପାଇଁ ଏକାଠି ଯେମିତି, କ'ଣ ପାଇଁ ଆଜି ବାବୁଙ୍କର ନାଁ ଦିଆଯାଉ ସେଥିପାଇଁ। ତ ଏଇ ନୋଟା